ଦେଖିବା ଆଉ ଇଏ ପୁରା ଜଳୁଥିଲା ଯଦି ମୁଁ ମେଡିକାଲରୁ ଆସିଲି ବାଣୀବାପାଙ୍କର ହାତରେ ମାଡ଼ ହେଇଥିଲା ମୁଁ ନେଇଯାଇଛି ମେଡିକାଲ ମେଡିକାଲ ନେଇକି ଆସିକି ଏଇଠି ରଖିଲି ମୁଁ ଡାକ୍ତରଖାନା ଡାକ୍ତର ପିଇକି ଘରକୁ ଯାଏ ମୁଁ ସେପଟୁ ଏକ ଯାଇଥିଲି ଏକ ବସିକି ଯେଉଁ ବାହାରୁଛି ଦେଖିଲି ଗାଡ଼ି ଚାରିପଟେ ଧୂଆଁ ବାହାରେ ଧୂଆଁ ହେଇଗଲାଣି ଧୂଆଁ ବାହାରିଲା ମୁଁ କଲି ଆଉ ଏଇଟା ବନେଟା ଖୋଲି ପାରିଲିନି ଆଗେ ମୁଁ ଜେଜେମାଙ୍କୁ ଓହ୍ଲେଇ ଦେଇକି ମୁଁ ସାଇଡ଼୍ ହେଇଗଲି ତାପରେ ପ୍ରଥମେ ଖୋଲିକି ଶାବଳ ଦେଇକି ଖୋଲିକି ପାଣି ପାଣି ପକେଇ ପାଣି ପକେଇ ଲିଭା ହେଇଛି ବ୍ଲାଷ୍ଟ ଫ୍ଲାଷ୍ଟ ହେଇଯିବ ଭୟରେ ପାଣି ପକେଇ ଲିଭା ହେଇଛି।